वैष्णवानां तु शास्त्राणि जैर्जयन्ति गृहे नरः सर्वपापविनिर्मुक्ता भवन्ति सुरवन्दिताः। ଯେଉଁ ଲୋକେ ସ୍ୱଗୃହରେ ବୈଷ୍ଣବ ଶାସ୍ତ୍ରମାନ ପୂଜା କରନ୍ତି ସେମାନେ ସମସ୍ତ ପାପରୁ ମୁକ୍ତ ହେବା ସହିତ ଦେବଗଣଙ୍କ ଦ୍ୱାରା ବନ୍ଦିତ ହୁଅନ୍ତି। ତେଣୁ ଏହି ଭାଗବତ ଶାସ୍ତ୍ର ହେଉଛି ପରମ ଶାସ୍ତ୍ର। ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଆସନ୍ତୁ ସେହି ଭାଗବତ ମହାପୁରାଣକୁ ଶ୍ରବଣ କରିବା। ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଧ ଅଷ୍ଟାଦଶ ଅଧ୍ୟାୟ। 18 ଅଧ୍ୟାୟରେ କାଳିୟ ସର୍ପକୁ ପେଶି ନାଗାଳୟ ବନ ନଳୁ ଗୋପଗଣ ଶ୍ରୀକୃଷ୍ଣ କଲେ ପରିତ୍ରାଣ। ରାଜା ପରୀକ୍ଷିତ ଉବାଚ ବୋଲଇ ଅଭିମନ୍ୟୁ ସୁତ ଭମୁନି କହ ଭାଗବତ କେବଳ ହେତୁ କାଳି ସର୍ପ ଛାଡ଼ିଲା ରମଣ କଦୀପ ଗରୁଡ଼େ କେଉଁ ଅପରାଧେ ପଶି ଯେ ଥିଲା କାଳି ହ୍ରଦେ ହରିଚରଣ ଚିହ୍ନ ଶିରେ ଧରିଣ ଗଲା ନିଜ ପୁରେ ଏକଥା କହ ମୁନି ମୋତେ ସଂସାରୁ ତରିବି ଯେ ମତେ କହନ୍ତି ସୁକ ମୁନି ତୋଷେ ଶ୍ରୀକୃଷ୍ଣ ଚରଣ ବିଶ୍ୱାସେ ଶୁଣହ କାଳିୟର କଥା ତୁମକ୍ଷ ପଦେ ଶୁଦ୍ଧ ଚେତା ବ୍ରହ୍ମା ଯେ ସଂସାର ଭିଆଇ ଯେ ଯାହା ମତେ ସ୍ଥାନ ଦେଇ କାଳିୟ ଆଦି ଯେତେ ସର୍ପ ଥୋଇଲା ରମଣ କଦୀପ ନିର୍ଭୟ ହୋଇଥାନ୍ତି ତହିଁ ଗରୁଡ଼େ ବଳି ଭୋଜା ଦେଇ ବନ ଗହନ ବୃକ୍ଷ ମୂଳେ ଗରୁଡ଼ ପୂଜନ୍ତି ସକଳେ ମାସକେ ନାନା ଉପହାରେ ପାଳି ପଡ଼ଇ ଏକ ଘରେ ସେ ବଳି ଭୋଜା ଦେଇ ତୋଷେ ପୂଜନ୍ତି ଜୀବନର ଆସେ ଏମନ୍ତେ କାଳିୟର ଘରେ ପାଳି ପଡ଼ିଲା ଏକବାରେ ନାଗେ କହିଲେ ତାର ଆଗେ ଗରୁଡ଼ ପୂଜା ତୋର ଭାଗେ ଶୁଣି କାଳିୟ ତୋଷ ଚିତେ ସଞ୍ଚା ସେ କଲା ନାନା ମତେ ଦଇବେ ନାଗଙ୍କର ରାଜା ଅନେକ କଲା ବଳି ଭୋଜା ବୃକ୍ଷର ମୂଳେ ନେଇ ଥୋଇ ଅନେକ ବାଦ୍ୟ ନାଦ ବାଇ କାଳିୟ ବିଚାରଇ ଦେଖି ଗରୁଡ଼ ବୋଲି କେଡ଼େ ପକ୍ଷୀ ଏତେକ ଭୋଜା ତାକୁ ଦେବି ତେବେ ସେ ନିର୍ଭୟ ହୋଇବି ଏମତେ ବଡ଼ ଲଜ୍ଜା ହୋଇ ବାସୁକି ମୋର ସାନ ଭାଇ ଏକ ଫଣାକେ ମହି ଧରେ ମୁଁ କିମ୍ପା ଗରୁଡ଼କୁ ଡରେ ସହସ୍ରେ ଫଣା ଅଛି ମୋର ଗରୁଡ଼ କେଡ଼େ ବଳିୟାର ଆଜ ଗଞ୍ଜିବି ତାର ବଳ ନିର୍ଭୟ ହେଉ ନାଗକୁଳ କେ ଅବା ନ ଜାଣନ୍ତି ମୋତେ ବ୍ରହ୍ମାଣ୍ଡ ମଧ୍ୟେ ଛନ୍ତି ଯେତେ ଏମନ୍ତ ବିଚାରିଲା ମନେ ସବୁ ଖାଇଲା ଦୁଷ୍ଟ ପଣେ ବେଢ଼ି ରହିଲେ ନାଗ ବଳେ ବୋଲଇ ମତ ଗର୍ବ ଭଳେ ଯାଅରେ ବୋଲି ଆଜ୍ଞା ଦେଲା ଆପଣେ ବନସ୍ତେ ରହିଲା ସହସ୍ର ଫଣା ଫୁଫୁ କରି ବଦନେ ଅନଳ ଉଦ୍ଗାରି ଏମନ୍ତେ ରଜନୀ ହୋଇଲା
ଗରୁଡ଼ ପକ୍ଷୀ ବିଜେ କଲା, ଗଗନ ପୁରିଲା ଶବଦେ, କାନନେ ମିଳିଲା ଆନନ୍ଦେ। ବୃକ୍ଷ ମୂଳକୁ ଦେଲା ଚାହିଁ, ଦେଖିଲା ବଳି ଭଜା ନାହିଁ। ମନେ ପାଇଲା ଗରୁ ତାପ, ମିଳିଲା କାଳିଅ ସମୀପ। କୋପେ ଚାହଇଁ ଖଗନାଥ, ଆବରି କାଳିଅର ପଥ। ଗର୍ଜେ ଗରୁଡ଼ କୋପ ଭରେ, କାଳିଅ ମିଳିଲା ଛାମୁରେ। ସହସ୍ର ଫଣା ମେଘ ପ୍ରାଏ, ଦଂଶିଲା ଗରୁଡ଼ର ଦେହେ। ଅର୍ଦ୍ଧ ଯୋଜନେ ଘୁଞ୍ଚିଗଲା, ପୁଣି ଆଗେ ଓଗାଳିଲା। ବିନତା ସୁତ ତାହା ଚାହିଁ, ଚାପଡ଼େ ପ୍ରହାରିଲା ନେଇ। ହରିଙ୍କି ବହଇ ଯେ କନ୍ଧେ, ସେକି ପଡ଼ଇ ପରମାଦେ। ଗରୁଡ଼ ପକ୍ଷଘାତ ପାଇ, କାଳିଅ ମୂର୍ଚ୍ଛାଗତ ହୋଇ। ଘଡ଼ିକେ ଜୀବନ ପାଇଲା, ପବନ ବେଗେ ପଳାଇଲା। କାଳିନ୍ଦୀ ହ୍ରଦେ ପଶିଗଲା, ପାତାଳ ବିବରେ ଲୁଚିଲା। କାଳିଅ ତଦନ୍ତ ଜାଣଇ, ଗରୁଡ଼ ଏଥି ନ ପଶଇ। ପୂର୍ବେ ସେ ଅଛି ସାପ ପାଇ, କାଳିନ୍ଦୀ ହ୍ରଦକୁ ନ ଯାଇ। ନିର୍ଭୟେ ବନ୍ଧୁ ଜନ ସଙ୍ଗେ, ଜଳେ ରହିଲା ନବରଙ୍ଗେ। ଶୁଣି ସାନନ୍ଦ ନରପତି, ମୁନିକି ଚାହିଁ ତୋଷମତି। ରାଜା ପରୀକ୍ଷିତ ଉବାଚ, ବୋଲଇ ନିସ୍ତରିଲି ମୁହିଁ, ତୋର ବଚନେ ମନ ଦେଇ। ଭମୁନି ଅସମ୍ଭବ କଥା, ଗରୁଡ଼ ମହାବଳବନ୍ତା। ଗୋବିନ୍ଦ ଯାହାର ଠାକୁର, କେ ତାର ତୁଲେ ବଳିୟାର। କାଳିନ୍ଦୀ ଜଳେ ନ ପଶିଲା, ମୋତେ ତ ସନ୍ଦେହ ଲାଗିଲା। ହସି ବୋଲନ୍ତି ବ୍ୟାସସୂତ, ଶୁଣ ହେ ନୃପତି ବୃତ୍ତାନ୍ତ। ଶ୍ରୀଶୁକ ଉବାଚ, ପୂର୍ବେ ସେ ନଦୀ ତୀରେ ବନେ, ତପ କରନ୍ତି ମୁନି ଜନେ। ସୌଭରୀ ନାମେ ମହାଋଷି, ତପ କରନ୍ତି କୂଳେ ବସି। ମୁନି ନିକଟେ ମୀନ ଗଣେ, ଖେଳୁଣ ଥାନ୍ତି ଅନୁକ୍ଷଣେ। ବିଶ୍ୱାସ ଭାବେ ନୀତି ନୀତି, ମୁନିଙ୍କି ନ କରନ୍ତି ଭୀତି। ଦିନେକ ପ୍ରଭାତର କାଳେ, ଆସି ମିଳିଲେ ମତ୍ସ୍ୟ ବାଳେ। ରୋହିତ ନାମେ ମତ୍ସ୍ୟରାଜ, ଖେଳଇ ଉଭାରିଣ ଲାଞ୍ଜ। ବାଳକ ମଧ୍ୟେ କ୍ରୀଡ଼ା କରି, ଦେଖନ୍ତି ମୁନି ସୌଭରୀ। ଏମନ୍ତେ ଗରୁଡ଼ ମିଳିଲା, କାଳିନ୍ଦୀ ଜଳକୁ ଚାହିଁଲା। ଆହାର ଅର୍ଥେ ଉଡୁଥିଲା, ଜଳରେ ମୀନକୁ ଦେଖିଲା। ନିଶ୍ଚଳେ ମୀନ ଚରୁଥିଲା, ଜଳ ହାନ୍ଦୋଳ କରିଦେଲା। ନିଶ୍ଚିନ୍ତେ ବିହରଇ ମତ୍ସ୍ୟ, ମୁନି ତା ଦେଖନ୍ତି ପ୍ରତ୍ୟକ୍ଷ। ମୁନି ବୋଲନ୍ତି ରହ ରହ, ଏମାନେ ମୋହରଟି ଦେହ। ଗରୁଡ଼ ନ ଶୁଣିଲା କର୍ଣ୍ଣେ, ରୋହିତେ ଗିଳିଲା ବହନେ। ଦେଖି ଚକିତ ମୁନିବର, କୋପେ କମ୍ପିଲେ ଗୁରୁତର। ବୋଲନ୍ତି ହରିଙ୍କି ଏ ବହି, ଏହାକୁ କୋପ ନ ଯୋଗାଇ। ମୁଁ କଲେ ଏହାକୁ ବିନାଶ, କୋପ କରିବେ ପିତବାସ। ଏମନ୍ତେ ଚିତ୍ତ ସ୍ଥିର କରି, କୋପେ ବୋଲନ୍ତି ସୌଭରୀ। ରେ ରେ ଗରୁଡ଼ ଏଡ଼େ ଗର୍ବ, ମୋତେ ଦେଖାଇଲୁ ସ୍ୱଭାବ।
ମୋହର ମନେ ଦେଲୁ ତାପ, ଉଚିତେ ଘେନ ମୋର ସାପ। କାଳିନ୍ଦୀ ହ୍ରଦେ ନ ପଶିବୁ, ଜୀବନେ ଯେତେ କାଳ ଥିବୁ। ଯେବେ ପଶିବୁ ଦୁଷ୍ଟ ପଣେ, ଭସ୍ମ ହୋଇବୁ ତତକ୍ଷଣେ। ଶୁଣି ପଳାଇ ଖଗବର, ମିଳିଲା ଆପଣା ମନ୍ଦିର। ତାହା କାଳିଅ ଥିଲା ଜାଣି, ଲୁଚି ପଶିଲା ମନେ ଗୁଣି। ଶୁଣ ପରୀକ୍ଷ ଦଣ୍ଡଧାରୀ, କୂଳେ ବିଜୟ ନରହରି। କାଳିଅ ସକୁଟୁମ୍ବ ଘେନି, ପୂଜି ଯେ ଗଲା ପାଦ ବେନି। କୃଷ୍ଣର ଦେଖିଣ ବଦନ, ଆନନ୍ଦ ଯଶୋଦାର ମନ। ଗୋପୀ ଗୋପାଳେ ବେଗେ ଧାଇଁ, କୋଳ କରନ୍ତି ଚୁମ୍ବ ଦେଇ। ହରିଙ୍କି ପାଇ ତୋଷ ଚିତ୍ତେ, ଚିନ୍ତା ଛାଡ଼ିଲେ ହୃଦଗତେ। କୃଷ୍ଣଙ୍କୁ ଦେଖି ହଳଧର, କୋଳ କରନ୍ତି ସ୍ନେହ ଭର। ଗାଈ ଗୋବର୍ଷା ଦେଖି ତୋଷେ, ରହିଲେ ମନର ହରଷେ। ଆସି ମିଳିଲେ ବିପ୍ରଜନ, ନନ୍ଦଙ୍କୁ ବୋଲନ୍ତି ବଚନ। ବୋଲନ୍ତି ଭାଗ୍ୟବନ୍ତ ତୁହି, ଏମନ୍ତ ଦେଖିଲା ତ ନାହିଁ। ଏତେ ଆପଦୁ ପୁତ୍ର ଡରି, ନିଶ୍ଚୟେ ରଖିଲେ ମୁରାରି। ପୂର୍ବେ ଯାହାର ପୁଣ୍ୟ ଥାଇ, ସକଳ ଦୁଃଖୁ ସେ ତରଇ। କାଳିନ୍ଦୀ ବିଷ ଜଳ ଭୟେ, ପକ୍ଷିଏ ନ ଉଡ଼ନ୍ତି ବାଏ। କଲ୍ୟାଣ ହେଉ ତ କୁମରେ, ବୋଲି ଚଳିଲେ ବିପ୍ରବରେ। ଏମନ୍ତେ ହୋଇଲା ରଜନୀ, ଗୋପାଳେ ରାମକୃଷ୍ଣ ଘେନି। ଗୋପକୁ ଯାଇ ନ ପାରିଲେ, ରଜନୀ ବଞ୍ଚିବା ବୋଇଲେ। କ୍ଷୁଧା ପିପାସା ଦୁଃଖ ଭରେ, ଶୋଇଲେ କାଳିନ୍ଦୀର ତୀରେ। ଏମନ୍ତେ ଶୁଣ ମହୀପତି, ଅଗ୍ନି ବେଢ଼ିଲା ଚଉକତି। ଦଇବେ ନିଦାଘର କାଳ, ପବନ ବହଇ ପ୍ରବଳ। ପ୍ରଳୟ ଅଗ୍ନି ପ୍ରାୟ ହୋଇ, ବେଢ଼ିଲା ଗୋପାଳଙ୍କୁ ଯାଇ। ନିଦ୍ରାରେ ନ ଜାଣନ୍ତି କେହି, ରଜନୀ ଅର୍ଦ୍ଧ ଅଛି ହୋଇ। ଏମନ୍ତେ ଗୋପାଳେ ଦେଖିଲେ, ବେଗେ ଶୟନ ଉପେଖିଲେ। ଅଗ୍ନି ଜଳଇ ପରଖର, ପବନ ଯୋଗେ ବଳିୟାର। ଦେଖି ଗୋପାଳେ ଖରତରେ, ପଶିଲେ କାଳିନ୍ଦୀ ଭିତରେ। ଡାକନ୍ତି ରଖ ନାରାୟଣ, ଗୋକୁଳ ତୋହର ଶରଣ। କୃଷ୍ଣ ତୁ ସଙ୍କଟୁ ତାରିଲୁ, ତୁ ନାଥ ପରମ ଦୟାଳୁ। ଏବେ ଆପଦୁ ରଖ ତୁହି, ଅନାଥ ହୋଇଲୁ ଗୋସାଇଁ। ଗାଈ ଗୋପାଳ ପୁଅ ଆଦି, ଅନଳ ଆଣିଲା ନିରୋଧି। ଗୋକୁଳ କଷ୍ଟ ଦେଖି ହରି, ଅନନ୍ତ ମାୟା ଯୋଗ କରି। ଦାସ ବତ୍ସଳ ଗୋପୀନାଥ, ଅନଳ କଲେ ଗର୍ଭଗତ। ମାୟାରେ ଜଳଧର ଆସି, ବୃଷ୍ଟି କରନ୍ତି ବନେ ପଶି। ତକ୍ଷଣେ ଅନଳ ଲିଭିଲା, ରବି କିରଣ ପ୍ରକାଶିଲା। ଶୁଭେ ପାହିଲା ଘୋର ନିଶି, ନିର୍ମଳ ଦଶ ଦିଗ ଦିଶି। ଯେ ହରି ମହିମା ଅନନ୍ତ, ଅନନ୍ତ ଶକ୍ତି ଗୁଣେ ଯୁତ। ଗୋପ ଗୋକୁଳ ରକ୍ଷା କରି, ଗୋପେ ମିଳିଲେ ନର ହରି। ଗୋପାଳେ ହୋଇଲେ ଉଷତ, କହିଲା ଦାସ ଜଗନ୍ନାଥ।
इति श्रीमद्भागवते महापुराणे पारमहंस्यां संहितायां दशमस्कन्धे दावाग्निमोचनं नाम अष्टादश ऊनविंश अध्याय। प्रलम्बासुरवधवाणी ऊनविंशतिरेव खाणी। श्रीशुक उवाच एवे हो शृण नरनाथ अमृत कृष्ण रचरित। गोपाळे वृंदावने थिले सुसे रजनी पुहाइले। राम गोविंद घेनी संगे ज्ञाति बांधव घेनी रंगे। जे जहा पुरे गोपे जाई कहती वृद्धंकु बसाई। कृष्णर जेते कर्म मान शुणी सकळे तो समान। माया गोपाळ रूप होई क्रीडा करती बेनी भाई। एमते शुण परीक्षित स्वभावे सरिला बसंत। निर्दाघ काळ आगमने घर्म न लागे वृंदावने। सर्वदा बसंत पवन सधीरे बहे दिनु दिन। बसंत नोहे ना दुर्लभ जे बने श्रीराम माधव। नदी निर्झर जलनाद निबिड़ झिंकारी शबद। अति शीतल वनस्थली निर्झर जल कणा मिली। नदी तडाग प्रस्रवण पवन जोगे स्निग्ध वन। जले अछई पुष्प जेते कमल कुमुद सहिते। ताहांक रेणु घेनी बळे पवन बहे कुतूहले। एणु से वृंदावन देशे निदाघ ग्रीष्म मन पसे। घन गहळ वन भूमि तेणु नुहंती जीवे श्रमी। अति गभीर नदी जले लहरी उठे वायु बळे। पंकद्रवई बेनी तटे से जले ग्रीष्म त्रास कटे। अरुण तेज न लागई जहि विजय भावग्राही। स्वभावे कुसुमित वन मृग मयूर पक्षी स्वन। कोकिल सारस निकर भ्रमर ध्वनि मनोहर। शुण राजन सावधाने राम गोविंद एक दीने। गोरु गोपाल संगे घेनी विशेषे कले वेणु ध्वनि। एमंते प्रभु बनमाली गोप बालक मध्ये केली। आनंदे गीत वेणु ध्वनि गाई गो बत्सा संगे घेनी। मिलिले वृंदावने जाई रंगे नाचंती बेनी भाई। सदा बसंत वृंदावने नाना कुसुम फल माने। जहि गोविंद बनचारी विशेषे संगे हलधारी। शीतल छाया वृक्ष तले भ्रमर पंथी फूल डाले। शोभित सरोवरे फूल सुगंध शीतल अमूल्य। जमुना जल वृक्ष मूले पवन बहई शीतले। वन कुसुम परिमल देखि सानंद आदि मूल। बालक क्रीडा सावधाने कृष्ण विजय वृंदावने। सिरे गुंज राजा मुडाली
रत्नभूषण फूलमाळी प्रबाळ बरहस्तबक धातुभूषण रंगरेख राम गोविंद गोपसुते खेळंती नृत्य युद्ध गीते कृष्णर नृत्य गोपे देखी मिलिले घरंत उपेखी केताळी बाए मनोहरे गंभीर गीत नाद स्वरे सिंगा मुरली नाद पुरी के साधु धन्य धन्य करी देवे जे थिले शून्य पथे मिलिले कृष्णर सग्रते बने गोपाल रूप होई कृष्णर चौपासे थाई स्तुति करंती कृष्ण रामे भाटे जे सन गुण गाने एक आरके साधु भणी शुण पांडव चूड़ामणि तांडव रसे सुखे हरि वृंदावन रे क्रीड़ा करी बालके राम कृष्ण मेले युद्ध करंती बाहुबले कृष्णर नृत्य देखी पोए राम को बेढ़िले थोकाए खेमटार से गीत गाई के धाए सिंगा नाद बाई ताली मुरली गाल तूर नाचंती ब्रह्मांड ठाकुर नृत्य करंती पर संसा थोके करंती गीत रसा थोके करंती नाना स्तुति हरसे पुष्प बरसंती कृष्णर संगे नृत्य करी बुलंती वृंदावने हरि के चले कुआरे धरी डाकंती बाहानाद करी कृष्ण उठिले उच्च वृक्षे फल तोड़िले नाना शाखे हुए आनिले जे छामते अमर लोके जूथे जूथे एक आरके मोरा मोरी के साथी करंती मुरारी कर चरण धरी छंदे युद्ध करंती नाना बंधे के पछे थाई चक्षु बुझी नाम धरंती मने हेजी मृगर प्राय के हुधाई पक्षीक प्राय के उड़ई भेकर प्राय के डियंती चालंती जेन्हे हंस पंती वस्त्र बांधंती वृक्ष डाले दोली बसंती कुतूहले पर्वत कुंज नदी कूले खेलंती राम कृष्ण मेले गाई चराई वेणुबाई बने खेलंती बेनी भाई एमंते कंसर असुर बने मिलिला नदी तीर प्रलंबा नामे महाबली लुचि देखई कृष्ण केली क्षणके सही न पारिला गोपाल रूपकु धइला असुर विचारई मने एहाकु मारिबी केसने गोपाल मेरे थिबी पसी मोर निकटे जेबे आसी मुंड मोड़िबी धरी करे कहिबी कंसर छामुरे एमंत विचारई मने लतारे थाई वृंदावने ताहा जानिले भावग्राही कहंती गोपालंकु चाही बालके शुण मो उत्तर मुहि जानई खेल सार राजा परजा खेल अछि आस खेलिबा बल आंची शुणी सानंदे पोए हसी रुंड होइले सर्वे आसी राम गोविंदे करी राजा सकळे होइले परजा
ଅଧେ ହୋଇଲେ ରାମ ଆଡ଼େ, ଥୋକେ ହୋଇଲେ କୃଷ୍ଣ ବାଡ଼େ। କୃଷ୍ଣ ବୋଇଲେ ଦୁଇ ଦୁଇ, ବଳ କଷିବା ଯୁଦ୍ଧ ବିହି। ଖେଳ ପାଞ୍ଚିଲେ ଗୋପ ପୋଏ, ମାୟା ଭିଆଣ ଦେବରାଏ। ଜଣ ଜଣକେ ନାମ ଧରି, ଯୁଦ୍ଧେ ପେଶିଲେ ନର ହରି। ଶ୍ରୀଦାମ ନାମ ଗୋପ ବାଳେ, ଯୁଝିଲା ଗୋବିନ୍ଦର ତୁଲେ। ପ୍ରଳମ୍ବାସୁର ତୁଲେ ରାମ, ବୃଷଭ ତୁଲେ ଭଦ୍ରସେନ। ଏତେ ଭିଆଇ ଭାବଗ୍ରାହୀ, ବୋଲନ୍ତି ଗୋପାଳଙ୍କୁ ଚାହିଁ। ଯୁଦ୍ଧ କରିବା ପୀଡ଼ କରି, ସଂଗ୍ରାମେ ଯେ ଯାହାକୁ ହାରି। ଭାଣ୍ଡିର ବଟ ତଳେ ନେଇ, ଥୋଇବ କନ୍ଧରେ ବସାଇ। ହେଉ ବୋଇଲେ ଗୋପ ବାଳେ, ଯୁଝନ୍ତି ଯେ ଯାହାର ମେଳେ। ହାରିଲେ କନ୍ଧ କରି ବହି, ଛାଡ଼ନ୍ତି ବଟ ତଳେ ନେଇ। ଏମନ୍ତେ ପ୍ରଭୁ ଦଇତ୍ୟାରି, ଶ୍ରୀଦାମ ତୁଲେ ଯୁଦ୍ଧ କରି। ତାହାକୁ ଯୁଦ୍ଧେ କୃଷ୍ଣ ହାରି, ବଟେ ଛାଡ଼ିଲେ କନ୍ଧେ କରି। ପ୍ରଳମ୍ବାସୁର ରାମ ସଙ୍ଗେ, ପଡ଼ିଲା ପଞ୍ଚା ପଞ୍ଚି ରଙ୍ଗେ। ଯୁଦ୍ଧ କରନ୍ତେ ଗୁରୁତର, ରାମକୁ ହାରିଲା ଅସୁର। ତକ୍ଷଣେ ବସାଇଲା କନ୍ଧେ, ମନେ ବିଚାରିଲା ଆନନ୍ଦେ। ଏହାକୁ ବଟ ଯାଏ ନେଇ, ଘେନି ନ ପଳାଇବି ମୁହିଁ। ମୁଣ୍ଡ ମୋଡ଼ିବି ବନେ ପଶି, ପୁଣି ମିଳିବି ଏଥେ ଆସି। କୃଷ୍ଣ ପଡ଼ିବ ଯେତେବେଳେ, ଘେନି ଉଡ଼ିବି ଅନ୍ତରାଳେ। କଂସ ଛାମୁରେ ଦେବି ନେଇ, ନିଶ୍ଚିନ୍ତେ ପୁଞ୍ଜିବ ସେ ମହି। ଏତେ ବିଚାରି ମହାସୁର, କନ୍ଧେ ବସାଇ ହଳଧର। ଭାଣ୍ଡିର ବଟ ଗଲା ଜିଣି, ତାହା ଜାଣିଲେ ହଳ ପାଣି। କୋଟିଏ ମେରୁ ଯେହ୍ନେ ଭାର, ଚଳି ନ ପାରିଲା ଅସୁର। ତକ୍ଷଣେ ନିଜ ରୂପ ଧରି, ଅସୁର ଗଗନେ ସଞ୍ଚରି। ନୀଳଜିମୁତ ଦେହ କାନ୍ତି, ରତ୍ନଭୂଷଣ ଝଟକନ୍ତି। ଶୋଭାବେ ନାନା ଅଳଙ୍କାର, ତେଜେ ବିରାଜିଲା ଅସୁର। କିଏ ବା ଦେବା ପଟାନ୍ତର, ଯାହାର କନ୍ଧେ ହଳଧର। ବିଜୁଳି ଯେହ୍ନେ କଳା ମେଘେ, ଯେସନେ ଶଶାଙ୍କର ଲାଗେ। ଗଗନେ ଯାଉଅଛି କ୍ଷେପି, ରାମ ଡରିଲେ ତାହା ଦେଖି। ଭ୍ରୁକୁଟି କୁଟିଳ ପ୍ରପଞ୍ଚ, ବିକଟ ଦନ୍ତ ତୀକ୍ଷ୍ମ ଉଚ୍ଚ। ଶୁଦ୍ଧ ସୁବର୍ଣ୍ଣେ ଦେହ ଝଳି, ନୀଳ ମେଘରେ କି ବିଜୁଳି। ତକ୍ଷଣେ ପ୍ରଭୁ ହଳଧର, ଜାଣିଲେ ନିଶ୍ଚୟ ଅସୁର। ମୁଷ୍ଟିଏ ପ୍ରହାରିଲେ ମୁଣ୍ଡେ, ବଜ୍ର ଯେ ସନେ ଗିରି ଖଣ୍ଡେ। ମୁଣ୍ଡ ହୋଇଲା ସତେ ଚୂର, ଶବଦ କଲା ମହାଘୋର। ରୁଧିର ଉଦ୍ଗାରିଲା ମୁଖେ, ପଡ଼ିଲା ଗୋବର୍ଦ୍ଧନ ପାଖେ। ଦେଖି ଚକିତ ଗୋପ ପୋଏ, ସ୍ୱର୍ଗେ ଯେ ଥିଲେ ଦେବତାଏ। ସକଳେ ସାଧୁ ସାଧୁ ଭଣି, ପୁଷ୍ପ ସିଞ୍ଚିଲେ ଦେବେ ଆଣି। ବଳଦେବଙ୍କୁ ଧରି କୋଳେ, ଚୁମ୍ବନ ଦିଅନ୍ତି ଗୋପ ବାଳେ। ଅବନୀ ହୋଇଲା ଆନନ୍ଦ, ବାଳ ମୂରତି ଆଦି କନ୍ଦ। ସେ ରାମ ଚରଣେ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ପ୍ରଳମ୍ବାସୁର ବଧ ନାମ ऊनविंशोऽध्यायः। हरि शरणं हरि शरणं हरि शरणं हरि शरणं। गुरु शरणं गुरु शरणं गुरु शरणं गुरु शरणं।